ମାଡାଗାସ୍କର ଲବଙ୍ଗ ଯେତେ ଆଦ୍ୟ ଆଷାଢ଼ ବାରି ଆଲ୍ଲା ମେହେରବାନୀ ସମ ଝରି ପଡ଼େ ଲୋହିତ ସାଗରେ ମୈସ୍ମ ବାୟୁ ଝଡ଼ର ସୃଷ୍ଟି କରେ ତାର ଇଙ୍ଗିତ ଧରି ବିଭାବରି ଆସେ ଦିଗ ଅମ୍ବରି ନିଗ୍ର ଯୁବତୀ ଯଥା ଉପଳ ବ୍ୟଥିତ ଗତି ନାଇଜର ତୀରେ କାମ ଉଦ୍ବେଗେ ଚଳେ ରତି ଅଭିସାରେ ଦିଗନ୍ତ ବ୍ୟାପୀ ଲବଙ୍ଗ କ୍ଷେତେ ଝିରି ଝିରି ପଡ଼େ ଝରି ତପନ ବିହୀନ ସଘନ ବରଷ ଧାରା ଭିଜା ଜାୟତ୍ରୀ ଫୁଲର ଗନ୍ଧ ବହି ଈଶାନୀ ସମୀର ବିତରି ଯାଇ ଉଡ଼ି ଆରବ କୁଲିର ପଲ୍ଲୀର ଅଭିମୁଖେ ସେଲିମର ସ୍ୱପ୍ନ ସେଲିମର ସ୍ୱପ୍ନର ସେ କାଳଜୟୀ ପଦାବଳୀକୁ ମୁଁ ଆଉ ଥରେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ଅତି ପ୍ରସିଦ୍ଧ ଏ ପଦ, ଅତି ପ୍ରସିଦ୍ଧ ଏ ପଦ, ଏହାକୁ ନ ଚିହ୍ନିଲେ, ନ ପଢ଼ିଲେ, ନ ଜାଣିଲେ ଆମେ କବିଙ୍କୁ ଜାଣିପାରିବାନି। ଆଉ ଥରେ ଶୁଣନ୍ତୁ। ମାଡାଗାସ୍କର ଲବଙ୍ଗ ଯେତେ ଆଦ୍ୟ ଆଷାଢ଼ ବାରି ଆଲ୍ଲା ମେହେରବାନୀ ସମ ଝରି ପଡ଼େ ଲୋହିତ ସାଗରେ ମୈସୁମୀ ବାୟୁ ଝଡ଼ରେ ସୃଷ୍ଟି କରେ ତାର ଇଙ୍ଗିତ ଧରି ବିଭାବରି ଆସେ ଦିଗ ଅମ୍ବରି ନିଗ୍ର ଯୁବତୀ ଯଥା ଉପଳ ବ୍ୟଥିତ ଗତି ନାଇଜର ତୀରେ କାମ ଉଦ୍ବେଗେ ଚଳେ ରତି ଅଭିସାରେ ଦିଗନ୍ତ ବ୍ୟାପୀ ଲବଙ୍ଗ କ୍ଷେତେ ଝିରି ଝିରି ପଡ଼େ ଝରି ତପନ ବିହୀନ ସଘନ ବରଷ ଧାରା ଭିଜା ଜାୟତ୍ରୀ ଫୁଲର ଗନ୍ଧ ବହି ଈଶାନୀ ସମୀର ବିତରି ଯାଏ ଉଡ଼ି ଆରବ କୁଲିର ପଲ୍ଲୀର ଅଭିମୁଖେ। ସେହିପରି ଆଉ ଗୋଟିଏ ପଦ, ଅଷ୍ଟ୍ରେଲିଆ କବିତା। ଅଷ୍ଟ୍ରେଲିଆ ମେଷପଲ ନେଇ ଆସିଥିବା ଏଥି ଜଳସନ୍ଧାନୀ ମେଷପାଳକ ସେ କେବେ ସବ ତାର ଛଡ଼ି କରିଥିଲା ଥରେ ସଂକ୍ରମିତ ଏ ବାୟୁ ତାରି କଙ୍କାଳ ଧବଳିତ କରି କ୍ରମେ ସୂର୍ଯ୍ୟରଶ୍ମି ଖରରେ ହୁଏ ନୀତି ଦ୍ୱିପ୍ରହରେ ଗଭୀର କ୍ଷୁଦରେ ପ୍ରେତାତ୍ମା ତାରା ବୁଲେ ଜଳ ଖୋଜି ଖୋଜି ଚିତ୍କାର ହାହାକାର ଜଳହୀନ ଆଉ ଜନହୀନ ସେଇ ପଥେ। ଆଉ ଥରେ କହୁଛି, ଅଷ୍ଟ୍ରେଲିଆ କବିତା। ମେଷପଲ ନେଇ ଆସିଥିଲା ଏଥେ ଜଳସନ୍ଧାନୀ ମେଷପାଳକ ସେ କେବେ ସବ ତାର ଛଢ଼ି କରିଥିଲା ଥରେ ସଂକ୍ରମିତ ଏ ବାୟୁ ତାରି କଙ୍କାଳ ଧବଳିତ କରି କ୍ରମେ ସୂର୍ଯ୍ୟରଶ୍ମି ଖରରେ ହୁଏ ନୀତି ଦ୍ୱିପହରେ ଗଭୀର କ୍ଷୁଦରେ ପ୍ରେତାତ୍ମା ତାର ବୁଲେ ଜଳ ଖୋଜି ଖୋଜି ଚିତ୍କାର ହାହାକାର ଜଳହୀନ ଆଉ ଜନହୀନ ସେଇ ପଥେ। ଠିକ୍ ସେହିପରି ସମୁଦ୍ରର ସ୍ୱାଦ। ହନଲୁଲୁ ଉପକୂଳେ, ହନଲୁଲୁ ଉପକୂଳେ ସାର୍କ ଶିକାରୀ ନାବିକ ଜଳବାହୀ ପତ ଭେଟି ବିପରୀତଗାମୀ ଏକ ସାଗରିକ ସ୍ରୋତେ ସମୁଦ୍ର ସମାଧି ରଚିଥିଲା ଧୌତ ତରଙ୍ଗର ନୀତିଏ ଜୀବନ ଲୀନ ଛିନ୍ନତରି କରିବା ଆଶ୍ରୟ ତେଣୁ ଜାଗେ ପରମ ବିସ୍ମୟ। ସମୁଦ୍ରର ସ୍ୱାଦର ଏ କବିତା। ଏବେ ନିଶିର ଡାକ। ଓଠରେ ତୁମର ଜ୍ୱାଳା ଦେବ ଶୟତାନୀ, ଓଠରେ ତୁମର ଜ୍ୱାଳା ଦେବ ଶୟତାନୀ ଯେ ଚୁମ ପରସେ ବାଟୋଇ ବୁଲଇ ଗ୍ରାମ ଭୁଲେ ଘରଣୀର ପଣତ ତଳର ନିଦ ଯେ ଚୁମଇ ବିଷ ଦେହେ ଦେହେ ଅବିରାମ ଧରାର ରୂପସୀ କେବେ ସତୀ ହୋଇଛି କି କୁଣ୍ଠିତ ଦେହ ବହି ଉଚ୍ଛିଷ୍ଟ ସୁରା ପ୍ରତିପାତେ ସେ ଢାଳେ କଳଙ୍କବତୀ ସେ ଏକ ଛଳନାମୟୀ। ନନ୍ଦାଦେବୀ କବିତା ସଂକଳନର ଏ କବିତାଟି ହେଉଛି ନିଶିର ଡାକ। ଓଠରେ ତୁମର ଜ୍ୱାଳା ଦେବ ଶୟତାନୀ ଜେଚୁମା ପରସେ ବାଟୋଇ ବୁଲଇ ଗ୍ରାମ ଭୁଲେ ଘରଣୀର ପଣତ ତଳର ନିଦ ଜେଚୁମୁଇ ବିଷ ଦେହେ ଦେହେ ଅବିରାମ ଧରାର ରୂପସୀ କେବେ ସତୀ ହୋଇଛି କି କୁଣ୍ଠିତ ଦେହ ବହି ଉଚ୍ଛିଷ୍ଟ ସୁରା ପ୍ରତିପାତ୍ରେ ସେ ଡାକେ କଳଙ୍କବତୀ ସେ ଏକ ଛଳନା ମୟୀ। ବିଦ୍ୟାର୍ଥୀ ବନ୍ଧୁଗଣ, ମୋର ପିଜିଟି ଆଶାୟୀ
ପରୀକ୍ଷାର୍ଥୀଗଣ, ଏ କବିତା ସବୁ କବି ବିନୋଦ ଚନ୍ଦ୍ର ନାୟକଙ୍କ ରଚିତ। ଆପଣମାନଙ୍କ ଅନୁରୋଧରେ ମୁଁ ଆଜି ବିନୋଦ ଚନ୍ଦ୍ର ନାୟକଙ୍କ କବିତା ସମ୍ପର୍କରେ ଆଲୋଚନା କରୁଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ପୁନର୍ବାର ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରିବି ଯେଉଁ ବନ୍ଧୁମାନେ ମୋ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି ଦୟାକରି ସବସ୍କ୍ରାଇବ କରିବେ। କବି ବିନୋଦ ଚନ୍ଦ୍ର ନାୟକ ଆପଣମାନଙ୍କର ଦ୍ୱିତୀୟ ପତ୍ର ୟୁନିଟ୍ ଅଷ୍ଟମରେ ରହିଛି, ଅଷ୍ଟମ ଏକକରେ ରହିଛି ବିଶେଷ ଅନୁଶୀଳନ। ତେଣୁ ବିଶେଷ ଅନୁଶୀଳନର ଅର୍ଥ ଆପଣମାନେ ତାକୁ ଗଭୀର ଭାବରେ ପଢ଼ିବା ପାଇଁ ପଡ଼ିବ, ବ୍ୟାପକ ଭାବରେ ପଢ଼ିବା ପାଇଁ ପଡ଼ିବ, ତା ଅର୍ଥ ହେଉଛି ଏହା। ଯେଉଁ ଦ୍ୱିତୀୟ ପତ୍ରରେ ଲେଖା ହେଇଛି ବିଶେଷ ଅନୁସରଣ, ଅର୍ଥାତ୍ ସେହି କବି ବା ସେହି ଲେଖକଙ୍କ ସମ୍ପର୍କରେ ଆପଣଙ୍କୁ ସବିଶେଷ ତଥ୍ୟ ଆହରଣ କରିବା ପାଇଁ ପଡ଼ିବ। ସେହି କ୍ରମରେ ମୁଁ ଆଜି ଆଲୋଚନା କରୁଛି ଅଷ୍ଟମ ଏକକରେ ଥିବା ବିନୋଦ ଚନ୍ଦ୍ର ନାୟକ। ଆପଣମାନେ ଅନେକ ଅନୁରୋଧ କରିଛନ୍ତି, ଆପଣମାନଙ୍କ ଅନୁରୋଧକୁ ସମ୍ମାନ ଜଣାଇବା ପାଇଁ ମୁଁ ଆଜି କବି ବିନୋଦ ଚନ୍ଦ୍ର ନାୟକଙ୍କ ସମ୍ପର୍କରେ ଆଲୋଚନା କରୁଛି। କବି ବିନୋଦ ଚନ୍ଦ୍ର ନାୟକ ଏକ ଆଶ୍ଚର୍ଯ୍ୟ ପ୍ରତିଭା, ଆଶ୍ଚର୍ଯ୍ୟ ପ୍ରତିଭା। ସ୍କୁଲ ବେଳରୁ ସେ କବିତା ଲେଖୁଛନ୍ତି, ଏମ୍ ଇ ସ୍କୁଲ ହାଇସ୍କୁଲ ବେଳକୁ କବିତା ଲେଖୁଛନ୍ତି ଏବଂ ଯେତେବେଳେ ତାଙ୍କର ହେମନ୍ତୀ 1933 ପ୍ରକାଶ ପାଉଛି ସେତେବେଳେ ସେ ଅଷ୍ଟମ ଶ୍ରେଣୀର ଛାତ୍ର। ମନେ ରଖନ୍ତୁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। 1933 ତାଙ୍କର ପ୍ରଥମ କବିତା ସଂକଳନ ହୈମନ୍ତୀ ପ୍ରକାଶ ପାଉଛି ଏବଂ ଏ କବିତା ସଂକଳନଟି କିଏ ପ୍ରକାଶ କରିଛି ଜାଣିଛନ୍ତି? ସବୁଜ ସାହିତ୍ୟ ସମିତି 1933 ପ୍ରକାଶ କରୁଛି ଏବଂ ସେତେବେଳେ କବି ବିନୋଦ ଚନ୍ଦ୍ର ନାୟକ ସୁନ୍ଦରଗଡ଼ ସହରର ଏକ ଉଚ୍ଚ ବିଦ୍ୟାଳୟର ଛାତ୍ର। ସୁନ୍ଦରଗଡ଼ ସହରର ଜଣେ ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲର ଛାତ୍ର ତାଙ୍କର କବିତାକୁ ସେତେବେଳେ ଅତି ଦିଗ୍ଗଜ କବିମାନଙ୍କର ଯେଉଁ ସଂଗଠନ, ଯେଉଁଠି ଅନ୍ନଦାଶଙ୍କର ରାୟ ଅଛନ୍ତି, ଯେଉଁଠି କାଳିନ୍ଦୀ ଚରଣ ଅଛନ୍ତି, ଯେଉଁଠି ବୈକୁଣ୍ଠନାଥ ପଟ୍ଟନାୟକ ଅଛନ୍ତି, ସେଇମାନଙ୍କ ଦ୍ୱାରା ପ୍ରକାଶ ପାଇଛି ହୈମନ୍ତୀ କବିତା ସଂକଳନ। ତେଣୁ ଏଇଠୁ ବୁଝିପାରୁଥିବେ ଯେ କେତେ ପ୍ରଚଣ୍ଡ ସାରସ୍ୱତ ପ୍ରତିଭାର ଅଧିକାରୀ ଥିଲେ କବି ବିନୋଦ ଚନ୍ଦ୍ର ନାୟକ। ପ୍ରଶ୍ନ ଏମିତି ଆସିବ ଯେ 1933 ହୈମନ୍ତୀ କାବ୍ୟ ସଂକଳନ ବା କବିତା ସଂକଳନଟି କେଉଁ ପ୍ରକାଶନ ସଂସ୍ଥା ଦ୍ୱାରା ପ୍ରକାଶିତ? ସବୁଜ ସାହିତ୍ୟ ସମିତି, ଏମିତି ଯେଉଁଗୁଡ଼ିକ ସାଧାରଣତଃ ଆଲୋଚିତ ହୁଏ ନାହିଁ, ପ୍ରଶ୍ନଗୁଡ଼ିକ ସେହି ଦିଗରୁ ଆସେ। ଏକଥା ଆପଣମାନେ ମନେ ରଖିଥିବେ, ବାରମ୍ବାର ଆପଣମାନେ କହୁଛନ୍ତି ଲେଖୁଛନ୍ତି ଯେ ସାର୍ ଆଲୋଚନା କଳାବେଳକୁ କେମିତି ପ୍ରଶ୍ନ ଆସିବ ଦୟାକରି କହିବେ। ମୁଁ ସବୁ ଅଧ୍ୟାୟରେ କହୁଛି, ଆପଣମାନେ ହୁଏତ ଧ୍ୟାନର ସହିତ ଶୁଣିଲେ ଆପଣମାନେ ଜାଣିପାରିବେ ଯେ ପ୍ରଶ୍ନଗୁଡ଼ିକ କିପରି ଆସିବ। ମୁଁ ସବୁ ଅଧ୍ୟାୟରେ କିପରି ପ୍ରଶ୍ନ ଆସିବ ସେ କଥା କହୁଛି, ଗୋଟିଏ ତଥ୍ୟରୁ କିପରି ଏକାଧିକ ପ୍ରଶ୍ନ ଆସିବ ସେ କଥା ଆପଣମାନଙ୍କୁ କହୁଛି। ତେଣୁ ଏଠାରେ ମନେ ରଖିବେ, ଯେତେବେଳେ ବିନୋଦ ଚନ୍ଦ୍ର ନାୟକଙ୍କ ସମ୍ପର୍କରେ ଆପଣ ପ୍ରସ୍ତୁତ ହେଉଛନ୍ତି ସେତେବେଳେ ଗୋଟିଏ ମସିହା ମନେ ରଖିବେ, 1933 ହୈମନ୍ତୀ ତାଙ୍କର ପ୍ରଥମ କାବ୍ୟ ସଂକଳନ କବିତା ସଂକଳନ ପ୍ରକାଶ ପାଉଛି ଏବଂ ତାହା କଟକର ସବୁଜ ସାହିତ୍ୟ ସମିତି ଦ୍ୱାରା ପ୍ରକାଶିତ ପାଉଛି। ଏ ତିନୋଟି ତଥ୍ୟ, ହୈମନ୍ତୀ 1933, ସବୁଜ ସାହିତ୍ୟ ସମିତି, ଏ ହେଉଛି ଗୋଟିଏ ତଥ୍ୟ।
ଆଉ ଗୋଟିଏ ତଥ୍ୟ, ସେଇ 1933ରେ ତାଙ୍କର ପ୍ରଥମ ପ୍ରକାଶିତ କବିତା, ସେ ରଚନା କରିଛନ୍ତି କବିତା ଅନେକ ଆଗରୁ, ସପ୍ତମ ଶ୍ରେଣୀରୁ ସେ କବିତା ରଚନା କରୁଛନ୍ତି, କିନ୍ତୁ ତାଙ୍କର ପ୍ରଥମ କବିତା ସେଇ 1933ରେ ପ୍ରକାଶ ପାଉଛି, ଅଶ୍ରୁର ଅର୍ଘ୍ୟ, ମନେ ରଖନ୍ତୁ ସେ କବିତାର ନାମ ଅଶ୍ରୁର ଅର୍ଘ୍ୟ, ଏହା ସହକାର ପତ୍ରିକାରେ ପ୍ରକାଶ ପାଇଛି। ତେଣୁ ଏମିତି ପ୍ରଶ୍ନ ଆସିପାରେ, ଏଇଟାକୁ ତିନୋଟି ଯାକ ପ୍ରଶ୍ନ ଆସିପାରେ ଯେ ବିନୋଦ ଚନ୍ଦ୍ର ନାୟକଙ୍କ ପ୍ରଥମ କବିତାଟି ପ୍ରକାଶିତ, ପ୍ରଥମ ପ୍ରକାଶିତ କବିତାଟିର ନାମ କ'ଣ, ଅଶ୍ରୁର ଅର୍ଘ୍ୟ, ତାହା କେବେ ପ୍ରକାଶିତ ହୋଇଥିଲା, ତାହା ମଧ୍ୟ 1933 ପ୍ରକାଶିତ ହୋଇଥିଲା, ତାହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, ତାହା ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। ପ୍ରଶ୍ନ ସବୁ ଏମିତି ଆସିବ। ତେବେ ସେହି ଅଦ୍ୱିତୀୟ କବି, ଗ୍ରାମପଥର କବି ବିନୋଦ ଚନ୍ଦ୍ର ନାୟକଙ୍କର ଜନ୍ମ 1919 ସେପ୍ଟେମ୍ବର ମାସ 2 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର ତେଲିପାଲି ଗ୍ରାମରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ନାରାୟଣ ଗଉନ୍ତିଆ ଏବଂ ମାତାଙ୍କ ନାମ କସ୍ତୁରୀ ଦେବୀ। ସେ ରେଭେନ୍ସା ମହାବିଦ୍ୟାଳୟରୁ ଇଂରାଜୀ ସମ୍ମାନରେ କୃତିତ୍ୱ ସହିତ ପାସ୍ କରିଥିଲେ। ତେଣୁ ଯେତେବେଳେ ସେ ରେଭେନ୍ସା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ, ସେତେବେଳକୁ ତାଙ୍କର କବିତା ସଂକଳନ ପ୍ରକାଶ ପାଇସାରିଥିଲାଣି, ସେତେବେଳକୁ ସେ ଓଡ଼ିଆ ସାହିତ୍ୟ ଜଗତରେ ପରିଚିତ ହୋଇସାରିଥିଲେଣି, ଏବଂ ସେଇଠି ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟୟନ ସମୟରେ ସେ ଗୁରୁପ୍ରସାଦ ମହାନ୍ତି, ମାୟଧର ମାନସିଂ, ସୁରେନ୍ଦ୍ର ମହାନ୍ତି, ଏ ଆପଣଙ୍କର ଅନ୍ୟ ଯେତେ କବି, କାଳିନ୍ଦୀ ଚରଣ ପାଣିଗ୍ରାହୀ ଆଦିମାନଙ୍କ ସହିତ ତାଙ୍କର ପରିଚୟ ହୋଇଛି, ଏବଂ ଆହୁରି କାବ୍ୟ ପ୍ରତିଭା ବିସ୍ଫାରିତ ହୋଇଛି। ତେଣୁ ସେ ରେଭେନ୍ସା ମହାବିଦ୍ୟାଳୟରୁ ଇଂରାଜୀରେ ସ୍ନାତକ ପାସ୍ କରିବା ପରେ ପାଟନା ବିଶ୍ୱବିଦ୍ୟାଳୟରେ ଇଂରାଜୀରେ ଏମ୍ଏ କରିଥିଲେ, ଏବଂ 1943 ସେ ଇଂରାଜୀ ସାହିତ୍ୟରେ ଏମ୍ଏ ପାସ୍ କରିଥିଲେ। 1950 ପ୍ରାଇଭେଟ୍ରେ ସେ ଓଡ଼ିଆରେ ଏମ୍ଏ ପାସ୍ କରିଥିଲେ। ତେଣୁ ସେ ଯେହେତୁ ଉଭୟ ବିଷୟରେ, ଇଂରାଜୀ ସାହିତ୍ୟରେ ଓ ଓଡ଼ିଆ ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ଅଧ୍ୟୟନ କରିଥିଲେ, ସେ ବିଭିନ୍ନ ସ୍ଥାନରେ ଇଂରାଜୀରେ ବା ଓଡ଼ିଆ ସାହିତ୍ୟରେ ଅଧ୍ୟାପନା କରିଥିଲେ। ତେବେ 1966 ଗଙ୍ଗାଧର ମେହେର କଲେଜରେ ସେ ଉଭୟ ଇଂରାଜୀ ଓ ଓଡ଼ିଆ ସାହିତ୍ୟର ଅଧ୍ୟାପନା କରିଥିଲେ। ଏ କଥାଟି ଟିକେ ଭଲ ଭାବରେ ମନେ ରଖିଥିବେ। 1966 ଗଙ୍ଗାଧର ମେହେର କଲେଜରେ ଉଭୟ ଇଂରାଜୀ ଓ ଓଡ଼ିଆ ସାହିତ୍ୟର ସେ ଅଧ୍ୟାପନା କରିଛନ୍ତି, ଏବଂ 1968 ସେ ଶିକ୍ଷା ବିଭାଗରୁ ସଂସ୍କୃତି ବିଭାଗକୁ ଆସିଛନ୍ତି। 1868 ପର୍ଯ୍ୟନ୍ତ, ଏ ତାରିଖ ଏ ମସିହା ମନେ ରଖିବେ, 1968 ପର୍ଯ୍ୟନ୍ତ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ପାଦକ ଦାୟିତ୍ୱ ଅତି ସଫଳତାର ସହିତ ନିର୍ବାହ କରିଛନ୍ତି, ଏବଂ ପରେ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ପଦକୁ ମଧ୍ୟ ଉନ୍ନୀତ ହୋଇଛନ୍ତି ବା ଉପସଭାପତି ପଦରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କର ସରୀସୃପ କବିତା ପୁସ୍ତକ ନିମିତ୍ତ 1970 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ମନେ ରଖନ୍ତୁ, ସରୀସୃପ କବିତା ଗ୍ରନ୍ଥ ନିମିତ୍ତ 1970 ସେ ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ପୁରସ୍କାର ପାଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ 2000 ଅତି ବଡ଼ି ସମ୍ମାନରେ ସମ୍ମାନିତ କରିଛି। 2000 ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ଅତି ବଡ଼ି ସମ୍ମାନରେ ସମ୍ମାନିତ କରିଛି। ତାଙ୍କର 12 କବିତା ପୁସ୍ତକ ରହିଛି, ସେଗୁଡ଼ିକ ହେଉଛି ହେମନ୍ତୀ 1933, ହେମନ୍ତୀ 1933, ନୀଳଚନ୍ଦ୍ର ଉପତ୍ୟକା 1951, ଇଡ଼ାବୃତ 1956, ନନ୍ଦାଦେବୀ 1962, ସାତତାରାର ଦୀପ 1962,
ପହଳା ଦୀପର ଇତି କଥା 1968 ଅନ୍ୟ ଏକ ଅସରପି 1968 ସରୀସୃପ 1969 ଯେଉଁଥିପାଇଁ ସେ 1970 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ରାଜକୀୟ ନିସଙ୍ଗତା 1990 ଉଲଙ୍ଗ ରୁଦ୍ର 2002 କାଞ୍ଚନ କୁନ୍ତଳାର ତରବାରୀ 1990। ଏହା ବ୍ୟତୀତ ତାଙ୍କର ଏକ ବହୁ ଚର୍ଚ୍ଚିତ କାବ୍ୟ ନାଟିକା ରହିଛି, ଏହାକୁ ଭଲ ଭାବରେ ମନେ ରଖିବେ। କବି ବିନୋଦ ଚନ୍ଦ୍ର ନାୟକ ଏକ କାବ୍ୟ ନାଟିକା ରଚନା କରିଛନ୍ତି ଯାହାର ନାମ ହେଉଛି ଚନ୍ଦ୍ର ଓ ତାରା। ଅନେକ ଏହାକୁ କବିତା ସଂକଳନ ସ୍ଥାନରେ ସ୍ଥାନିତ କରିଛନ୍ତି ଅନେକ ସାହିତ୍ୟର ଇତିହାସକାର। ତେବେ ଏହା ଏକ କାବ୍ୟ ନାଟିକା, ଏହା 1952 ମସିହାରେ ପ୍ରକାଶିତ ହୋଇଛି। ଏହି ଚନ୍ଦ୍ର ଓ ତାରା କାବ୍ୟ ନାଟିକାଟି ରବୀନ୍ଦ୍ରନାଥ ଟାଗୋରଙ୍କର ବିଦାୟ ଅଭିଶାପ କାବ୍ୟ ନାଟିକା ଦ୍ୱାରା ପ୍ରଭାବିତ ହୋଇଛି ବୋଲି ଅନେକ ଆଲୋଚକ ମତ ପ୍ରଦାନ କରିଥାନ୍ତି। ମନେ ରଖନ୍ତୁ, ଏହା ମଧ୍ୟ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ରବୀନ୍ଦ୍ରନାଥ ଟାଗୋରଙ୍କ ବିଦାୟ ଅଭିଶାପ କାବ୍ୟ ନାଟିକାର ପ୍ରଭାବରେ ପ୍ରଭାବିତ ଚନ୍ଦ୍ର ଓ ତାରା କାବ୍ୟ ନାଟିକା ବିନୋଦ ଚନ୍ଦ୍ର ନାୟକଙ୍କର, ଏହା ପ୍ରକାଶ ପାଇଛି 1952 ମସିହାରେ। ଏହା ବ୍ୟତୀତ ତାଙ୍କର ଏକ ସମାଲୋଚନା ଗ୍ରନ୍ଥ ଅଛି, ବିନୋଦ ନାୟକଙ୍କର ଏକ ସମାଲୋଚନା ଗ୍ରନ୍ଥ ଅଛି। ସେ ସମାଲୋଚନା ଗ୍ରନ୍ଥର ନାମ ହେଉଛି କବିତା ପରମେଶ୍ୱରୀ। ଏଇଠି ବି ଭଲ ଭାବରେ ମନେ ରଖନ୍ତୁ, କବିତା ପରମେଶ୍ୱରୀ, ଏହା କବି ବିନୋଦ ଚନ୍ଦ୍ର ନାୟକଙ୍କର ଏକ ସମାଲୋଚନା ଗ୍ରନ୍ଥ। ଦୁଇଟି ଜୀବନୀ ରହିଛି, ସେ ଦୁଇଟି ଜୀବନୀ ରଚନା କରିଛନ୍ତି। ଗୋଟିଏ ହେଉଛି କବି ରବୀନ୍ଦ୍ରନାଥ, ରବୀନ୍ଦ୍ରନାଥ ଟାଗୋରଙ୍କ ଜୀବନୀ ସେ ରଚନା କରିଛନ୍ତି, ଏବଂ ଅନ୍ୟ ଏକ ଜୀବନୀ ସେ ରଚନା କରିଛନ୍ତି ଗଙ୍ଗାଧର ମେହେର। ଏଇ ଗଙ୍ଗାଧର ମେହେରଙ୍କ ଜୀବନୀଟି ଇଂରାଜୀ ଭାଷାରେ ରଚିତ ହୋଇଛି। ଏମିତି ବି ପ୍ରଶ୍ନ ଆସିପାରେ, କବି ବିନୋଦ ଚନ୍ଦ୍ର ନାୟକଙ୍କ ଇଂରାଜୀ ରଚିତ ପୁସ୍ତକର ନାମ କ'ଣ? ଗଙ୍ଗାଧର ମେହେର। ତେଣୁ ଏହିପରି ସେ କବିତା, କାବ୍ୟ ନାଟିକା, ସାହିତ୍ୟ ସମାଲୋଚନା ଏବଂ ଜୀବନୀ ରଚନାରେ ନିଜକୁ ନିୟୋଜିତ କରିଥିଲେ। କିନ୍ତୁ ଓଡ଼ିଆ କବିତାରେ ସେ ଏକ ନୂତନ ଦିଗ ସୃଷ୍ଟି କରିଥିଲେ, ନୂତନ ଦିଗ, ରୋମାଣ୍ଟିକ ଭାବପ୍ରବଣତା। କିନ୍ତୁ ସେ ନିଜକୁ ସରିଏଲିଜିମ୍ ବା ଅତି ବାସ୍ତବବାଦୀ କବି ବୋଲି ନିଜକୁ ସେ ଆଖ୍ୟାୟିତ କରନ୍ତି। କିନ୍ତୁ ଡକ୍ଟର ମାୟାଧର ମାନସିଂ ଦ ଇଲୁଷ୍ଟ୍ରେଟେଡ୍ ୱିକ୍ଲି ଅଫ୍ ଇଣ୍ଡିଆ, ମନେ ରଖନ୍ତୁ ସେତେବେଳେ ଗୋଟେ ଏହା ଅତି ଚର୍ଚ୍ଚିତ ପତ୍ରିକା ଥିଲା, ୱିକ୍ଲି ଥିଲା, ଫର୍ଟନାଇଟ୍ ଥିଲା, ତାପରେ ତାହା ବନ୍ଦ ହୋଇଯାଇଛି। ଦ ଇଲୁଷ୍ଟ୍ରେଟେଡ୍ ୱିକ୍ଲି ଅଫ୍ ଇଣ୍ଡିଆ ର 1962 ସଂଖ୍ୟାରେ ଅତି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟଟି ତାଙ୍କ କବିତା ଆଲୋଚନା କରି ପ୍ରଦାନ କରିଥିଲେ ଡକ୍ଟର ମାୟାଧର ମାନସିଂ। ଏହା ମଧ୍ୟ ପ୍ରଶ୍ନ ଆସିପାରେ, ଏ ଉକ୍ତିଟି କାହାର ବା ଏହା କାହା ସମ୍ପର୍କରେ କୁହାଯାଇଥିଲା ବା ଏହା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ସେ ଉକ୍ତିଟି ଏପରି ମନ୍ତବ୍ୟ ପ୍ରଦାନ କରିଥିଲେ, ଏପରି ମନ୍ତବ୍ୟ କେହି ବି ପ୍ରଦାନ କରିପାରିନାହାନ୍ତି ଏପର୍ଯ୍ୟନ୍ତ କବି ବିନୋଦ ଚନ୍ଦ୍ର ନାୟକଙ୍କ କବିତା ଉପରେ। ଶୁଣନ୍ତୁ ସେ ମନ୍ତବ୍ୟ, ବିନୋଦ ଚନ୍ଦ୍ର ନାୟକ ଆନ୍ ଅବନ୍ତ ଗର୍ତ୍ ଇଜ୍ ନୋଟୋରିୟସ୍ ଇନ୍ କଣ୍ଟେମ୍ପ୍ରାରୀ ଓଡ଼ିଆ ଲିଟରେଚର୍ ଫର୍ ହିଜ୍ ଡେଲିବରେଟ୍ ଆଉଟଲ୍ୟାଣ୍ଡିସ୍ ପୋଏଟିକ୍ ବିହେଭିଅର୍। ବିନୋଦ ନାୟକଙ୍କ କବିତା ପରି କବିତା ଲେଖିବା ଅସମ୍ଭବ, ତାହା ଡକ୍ଟର ମାୟାଧର ମାନସିଂ କହୁଛନ୍ତି। ବିନୋଦ ଚନ୍ଦ୍ର ନାୟକ ଆନ୍ ଅବନ୍ତ ଗର୍ତ୍ ଇଜ୍ ନୋଟୋରିୟସ୍ ଇନ୍ କଣ୍ଟେମ୍ପ୍ରାରୀ ଓଡ଼ିଆ ଲିଟରେଚର୍ ଫର୍ ହିଜ୍ ଡେଲିବରେଟ୍ ଆଉଟଲ୍ୟାଣ୍ଡିସ୍ ପୋଏଟିକ୍ ବିହେଭିଅର୍। ଏହା ଦ ଇଲୁଷ୍ଟ୍ରେଟେଡ୍ ୱିକ୍ଲି ଅଫ୍ ଇଣ୍ଡିଆ 1962 ସଂଖ୍ୟାରେ
ପ୍ରକାଶିତ ହୋଇଥିଲା। ତାଙ୍କୁ ରୋମାଣ୍ଟିକ କବି ବୋଲି କହିଥିଲେ ହେଁ ସେ ନିଜକୁ ସରିଏଲିଜିମ୍ କହନ୍ତି, ନିଜକୁ ଅତି ବାସ୍ତବବାଦୀ କହନ୍ତି। ସେ କହୁଛନ୍ତି ସରୀସୃପ କବିତା ଗ୍ରନ୍ଥରେ ସେ କହୁଛନ୍ତି, ମୁଁ ସରିଆଲିଷ୍ଟ ଅତି ବାସ୍ତବବାଦୀ, ଦୃଶ୍ୟମାନ ବାସ୍ତବତା ଭିତରେ ଅଦୃଶ୍ୟ ସତ୍ୟ ସନ୍ଧାନୀ, ଦୃଶ୍ୟମାନ ବାସ୍ତବତା ଭିତରେ ଅଦୃଶ୍ୟ ସତ୍ୟ ସନ୍ଧାନୀ। ତେଣୁ ବାହ୍ୟ ଜଗତ ଭିତରେ ଗୋଟିଏ ସତ୍ୟକୁ ଅନୁସନ୍ଧାନ କରିବା ହେଉଛି ତାଙ୍କ କବିତାର ଲକ୍ଷ୍ୟ। ମନେ ରଖନ୍ତୁ, ଏହା ପ୍ରଶ୍ନ ଆସିପାରେ ଯେ ଏ କଥାଟି କିଏ କହିଛନ୍ତି, ବା ଏହା କେଉଁ ସଂକଳନରେ ସ୍ଥାନିତ ହୋଇଛି, ବା କବି ନିଜକୁ, କବି ବିନୋଦ ଚନ୍ଦ୍ର ନାୟକ ନିଜକୁ କେଉଁ ଭାବାଦର୍ଶର କବି ଭାବରେ ପରିଚୟ ପ୍ରଦାନ କରିଥାନ୍ତି, ଏ ସମ୍ପର୍କରେ ଆସେ। କାହିଁକି ଏ କଥା କୁହାଯାଏ ନା ସେ ତାଙ୍କର କବିତା ହେଉଛି ଚିତ୍ରମୟ କବିତା, ଯେମିତି ମୁଁ ଆପଣଙ୍କୁ କହିଥିଲି ମାଡାଗାସ୍କରର କଥା, ଲବଙ୍ଗ କ୍ଷେତ୍ର କଥା, ଜାଇଫଲର କଥା, ଅଷ୍ଟ୍ରେଲିଆର କଥା, ପୃଥିବୀର ବିଭିନ୍ନ ସ୍ଥାନର ଚିତ୍ର ଅତି ବିସ୍ତୃତ ଭାବରେ, ଅତି ବିଶଦ ଭାବରେ, ଅତି ଗଭୀର ଭାବରେ ଉପସ୍ଥାପନ କରିବା ସହିତ କାବ୍ୟସ୍ୱରକୁ ତା ସହିତ ନିମଜ୍ଜିତ କରିଦେଇଥାନ୍ତି। ତେଣୁ କେବଳ ବାହ୍ୟ ଭୂଗୋଳ ନୁହେଁ, ବାହ୍ୟ ଭୂଗୋଳକୁ ଅନ୍ତଶ୍ଚେତନ ସହିତ ସମୀକରଣ କରି କାବ୍ୟରସ ନିର୍ଣ୍ଣୟ କରିବାରେ, କାବ୍ୟରସ ଉତ୍ପତ୍ତି କରିବାରେ କବି ବିନୋଦ ଚନ୍ଦ୍ର ନାୟକ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ। ତେଣୁ କେତେବେଳେ ସୁମେରୁ ବଲଗା ହରିଣଟଣା ସ୍ଲେଜ ଗାଡ଼ି, ମାଡାଗାସ୍କରର ଲବଙ୍ଗ ଦ୍ୱୀପ, ଭଲଗା ନଦୀ, ନ୍ୟୁ ହଲାଣ୍ଡର ଉପକୂଳ, ଅଷ୍ଟ୍ରେଲିଆର ମରୁପ୍ରାନ୍ତର, ବାଗଦାଦର ମରୁଦ୍ୟାନ, କେତେବେଳେ ଉଜ୍ଜୟିନୀର ଅଳକାପୁରୀ, ନୀଳଚନ୍ଦ୍ରର ଉପତ୍ୟକା, ଚନ୍ଦନ ଉପବନ ଏବଂ ସେଠାରୁ ଗ୍ରାମପଦ, ପାହାଡ଼ି ନଈ, ଝରଣା, ଗାଁର ପଦୁଅ ପୋଖରୀ, ତାଳବଣ, ଛୋଟ ଚାଳିଘର, ମିଞ୍ଜି ମିଞ୍ଜି ଦ୍ୱୀପ ଓ ଲଣ୍ଠନ ଆଳୁଅ, ସୁନ୍ଦର ଗାଁ ସହର ସବୁକୁ ଆଙ୍କି ଦେଲା ପରେ ଚମତ୍କାର ବିନ୍ୟାସ ହୋଇବାରି ଯାଏ ତାଙ୍କ କବିତାର ଆଧାର। ଯେଉଁମାନଙ୍କୁ ତାଙ୍କୁ ଆଦିମ ଅନୁଭବର ତନ୍ତ୍ରିକାର ବୋଲି କହନ୍ତି, ତାଙ୍କ କବିତାରେ ଜଘନ, ଅଧର ଓ ଇସିକାର ଶବ୍ଦ ପ୍ରୟୋଗର ତାଲିକା ତିଆରି କରନ୍ତି, ସେମାନେ ସମ୍ଭବତଃ ଭୁଲି ଯାଇଛନ୍ତି ଆଦିମତା ହିଁ ସତ୍ୟ, ଆଦିମ ସତ୍ୟର ସିଏ ହେଉଛନ୍ତି ଉନ୍ମେଷକାରୀ। ଯାହାକୁ ଆଧ୍ୟାତ୍ମିକତା ବୋଲି କହୁ ତାହା ଆଦିମତା ସହ ଘନିଷ୍ଠ ଭାବରେ ସମ୍ପୃକ୍ତ, କ୍ରମ ଉତ୍ତରିକ ମାନସିକ ବାସ୍ତବତା। ସେଇ କ୍ରମ ଉତ୍ତରଣ ମାନସିକ ବାସ୍ତବତା ଓ ସତ୍ୟାନୁସନ୍ଧିଚ୍ଛା ହେଉଛି କବି ବିନୋଦ ଚନ୍ଦ୍ର ନାୟକଙ୍କର କାବ୍ୟସ୍ୱର। ଆଦିମତା, ରୋମାଣ୍ଟିକ ପ୍ରବଣତା ଏବଂ ବାସ୍ତବତା ଓ ଭୌଗୋଳିକ ପରିବେଶ ଭିତରେ, ସୁନ୍ଦର ପୃଥିବୀ ଭିତରେ, ଚିତ୍ରମୟ ପୃଥିବୀ ଭିତରେ ଜୀବନର ଅନ୍ତଃସ୍ୱରକୁ ଏବଂ ସଂସାରର ସାରସ୍ୱତ ସତ୍ୟକୁ, ସର୍ବକାଳୀନ ସର୍ବଜନୀନ ସତ୍ୟକୁ ଆବିଷ୍କାର କରିଥାଏ କବି ବିନୋଦ ଚନ୍ଦ୍ରଙ୍କ ନାୟକଙ୍କ କବିତା। ତେଣୁ ସଂସାର ହେଉଛି ସ୍ୱପ୍ନ ଓ ବାସ୍ତବତା, ଦେହ ଓ ବିଧେୟ, ଯନ୍ତ୍ରଣା ଓ ପୁଲକର ଏକ ଅନୁପମ ସତ୍ୟଭୂମି। ଦେଖନ୍ତୁ, ତେଣୁ ତାଙ୍କ ପାଇଁ ସଂସାର ହେଉଛି ସ୍ୱପ୍ନ ଓ ବାସ୍ତବତା, ଦେହ ଓ ବିଧେୟ, ଯନ୍ତ୍ରଣା ଓ ପୁଲକର ଏକ ଅନୁପମ ସତ୍ୟଭୂମି। ଚନ୍ଦ୍ର, ତାରା, ସରୀସୃପ ବହୁ କବିତାର ଭାଷ୍ୟ ତାହା ହିଁ ତାଙ୍କୁ ଏକ ଉତ୍ତରଣ ପର୍ଯ୍ୟାୟକୁ ନେଇଯାଇଥାଏ। ସେ ନିଜକୁ ଆବିଷ୍କାର କରିଛନ୍ତି ଶିବଙ୍କ ଭିତରେ ଏବଂ ଘୋଷଣା କରିଛନ୍ତି, ମୁଁ ବସ୍ତୁସ୍ଥିତିର ବିପରୀତ ଆୟତନ, ଏ କମ୍ ବଡ଼ କାବ୍ୟଭାଷ ନୁହେଁ, କାବ୍ୟସ୍ୱର ନୁହେଁ, ମୁଁ ବସ୍ତୁସ୍ଥିତିର ବିପରୀତ ଆୟତନ ଏବଂ ମୁଁ ନମସ୍କାର କରୁଛି ତୁମ ନଗ୍ନ ଆଭରଣହୀନ ଅଙ୍ଗକୁ, ସରୀସୃପ କବିତାରେ କହୁଛନ୍ତି। ଏବଂ ସେଥିପାଇଁ ସେ ନିଜକୁ ନିଓ ରୋମାଣ୍ଟିସିଜିମ୍ ବଦଳରେ
ସେ କହୁଛନ୍ତି ମୁଁ ସର୍ରିଆଲିଷ୍ଟ, ମୁଁ ଅତି ବାସ୍ତବବାଦୀ, ମୁଁ ସତ୍ୟସନ୍ଧାନୀ, ଦୃଶ୍ୟମାନ ବାସ୍ତବତା ଭିତରେ ମୁଁ ସେଇ ଅଦୃଶ୍ୟ ସତ୍ୟକୁ ଆବିଷ୍କାର କରିଥାଏ। ସେଥିପାଇଁ ସେ ମାଡାଗାସ୍କର ଯାଆନ୍ତି, ଲବଙ୍ଗ ଦ୍ୱୀପ ଯାଆନ୍ତି, ଅଷ୍ଟ୍ରେଲିଆ ଯାଆନ୍ତି, ବାଗଦାଦ ଯାଆନ୍ତି, କେଉଁଠି ବି ସେ ଅପରାଜିତ ହୋଇନାହାନ୍ତି। ସବୁଠି ଏକ ଅସରନ୍ତି ଯାତ୍ରାର ସଙ୍ଗୀତ, ବେଦୁଇନ୍ର ଗୀତ ତାଙ୍କ କବିତାରେ ଶୁଣିବାକୁ ମିଳେ। ତେଣୁ ସେଇ ଯଶସ୍ୱୀ କବି ଆମର ସବୁବେଳେ ହୃଦୟର ନିକଟରେ ରହିଛନ୍ତି। ତାଙ୍କର ରୋମାଣ୍ଟିକ ଭାବ ପ୍ରବଣତା ଆମକୁ ସବୁବେଳେ ତନ୍ମୟ କରିଥାଏ। ତାଙ୍କର ଶବ୍ଦ ଗୁମ୍ଫନ, ତାଙ୍କର ଛନ୍ଦ, ତାଙ୍କର ରସବୋଧ ସବୁଦିନ ଏକ ଉଦାହରଣ ଯୋଗ୍ୟ କାବ୍ୟସ୍ୱର ହୋଇ ରହିଆସିଛି। ବନ୍ଧୁଗଣ, ତାଙ୍କ ସମ୍ପର୍କରେ ଯେତେ ଆଲୋଚନା କଲେ ଶେଷ ହେବ ନାହିଁ। ତେଣୁ ଆପଣମାନେ ତାଙ୍କର କବିତା ସଞ୍ଚୟନରୁ କିଛି କବିତା ଅଧ୍ୟୟନ କରିବେ, ତାହେଲେ ଦେଖିବେ ସେ କେତେ କଳ୍ପନା ବିଳାସୀ ଥିଲେ, କେତେ ସରିଲିଷ୍ଟ ଥିଲେ, କେତେ ନିଓ ରୋମାଣ୍ଟିକ ଥିଲେ। ତେଣୁ ଅନେକ ଗୁଡ଼ାଏ ବିଶେଷଣ ତାଙ୍କ କବିତାକୁ ପ୍ରଦାନ କରାଯାଇଥିବାରୁ ସେ ଚିରଦିନ ଓଡ଼ିଆ ସାହିତ୍ୟର ଜଣେ ଉଜ୍ଜଳ ତାରକା ଏବଂ ପାଠକଙ୍କର ଅତି ପ୍ରିୟ କବି, ଗ୍ରାମପଥର କବି। ଆଜି ପାଇଁ ଏଇଠି ରହୁଛି। ନମସ୍କାର ବନ୍ଧୁଗଣ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ମତାମତ ଦେବେ ଏବଂ ଆପଣମାନଙ୍କ ମତାମତକୁ ମୁଁ ଅପେକ୍ଷା କରୁଛି। ନମସ୍କାର, ଧନ୍ୟବାଦ।